तो देखुन फ्रेंड्स हमर पूजा पाठ सब सरला देखी पारे आपण मैंने देखुन फ्रेंड्स आज्ञा केते फलमूल आनिक देइछन। खाली सकाल सकाल फ्रूट्स माने खाना हेबा, डाइटिंग करा हेबा सब। हेलो फ्रेंड्स, गुड मॉर्निंग, जोहार समस्त के मुझे संयुक्त आपण मन के स्वागत करछ हमर यूट्यूब चैनल ले संयुक्त ब्लॉग्स के। आ केनता अछन आपण माने बढ़िया थिबे, आ आमे भी बहुत बढ़िया अछ। आज का दिन हो गलान मंगलवार, आ तारीख हो गलान 15, तो टाइम भी हो गलान 9:30। आज्ञा खाई खुआ कर पलाले, आर मो पछे एटा रापी कुरी हेले, तांकर काम थिला बोले से टिके हरबरे थिले, तो से खाई खुआ कर पलाले। आउ मुई यहाँ पूजा करमी, तो चलो पूजा करमा। आ कपड़ा तो सब पकईछे सुखामा, धोई के थुचे सुखाबार अच्छे, खाली खरारे डालबार अच्छे। आपरे नास्ता नुस्ती काणा करमा देखमा, तो चलो पूजा कर देवा। हेलो फ्रेंड्स, देखुन इटा आज्ञा हर बराले, तो मैं सांगे सांग सब दुई जगह फलमूल काटिदेली। फ्रूट्स खाली खाइमि बोले तो सब काटिदेली, कदेल सीओ माया। आउ से इटा देखुन खाऊन के ठियाड़े ठियाड़े खाऊन, टिके बसी पड़े खाईदेब बोले नहीं नहीं हर टाइम हो गलान बोले। आउ थीसन थीसन कि लेट कि ब्रश करबे, आउ जल्दी जल्दी खाबाटा दियो दियो बोलसन। तो देखुन अजित भाई कर माया बहुत बढ़िया लगसी, आउ बहुत बड़ बड़टा, तो देखी पार्थिवे। आज्ञा नाश्ता हूँ, आज्ञा बाहिले तांकर काम है, आउ बटे दो आज्ञा के तापर आमे आमर काम करमा। बाय बाय। आउ पूजा पाठ मुई कली, तापर हर बड़ा तो पूजा पाठ करवा लगे मन लगे भी। आउ तापर कपड़ा सब धोई कर सफा कर रखी थी, तो पैन निजी गला बेल सुखी, तो कपड़ा सुख सारे तापर करमा फ्रूट रगली काटला, तो खे देसी तापर चाहा चुई क्या क्या बनामा पीमा से मुझे खाई सारे न। आईटा मजा अच्छे खे देसी, कदम दुटा खेदेम आस्ता भी होगा 10 बजे क्या क्या खेबा। ଏଇଟା ଦେଖନ୍ ଫ୍ରେଣ୍ଡସ୍, ଟାଇମ୍ 10:30 ହେଇଥିଲା ନ, ଆଉ ସିମିଆ ଟିକେ କଲି, ଆଉ ମୁଇଁ ଏଇଟା ଖାଉଛେ, ଦେଖିପାରୁଥିବେ ଆପଣମାନେ ଫ୍ରେଣ୍ଡସ୍। ଏହା ଟାଇମ୍ 12 ବାଜିଲା ନ, ଆଉ ମୁଇଁ ଚାଉଲ ଲଗେଇଛେ, ଦେଖୁଛି ଆପଣଙ୍କୁ ମୋର ଚାଉଲ ବି ଫୁଟିଲାନ, ମୋର ଭାତ ବି ଫୁଟିଲାନ, ଆଉ ରନ୍ଧା ବଢ଼ା କର୍ମା ଏହାଦିକା, ତ ଭାତ ଇଆଡ଼େ ହଉଥୁ। ଆଉ ମୁଁ ଯେ ସେ ସାର୍ଟଟେ ଆଇରନ୍ କରିଦେବି, ସାର୍ଟଟେ ଆଇରନ୍ କରିଦେମା, ଯେଉଁ ସାର୍ଟଟେ ସଫା କରିକି ପଡ଼ିଛି, ତ ଆଜ୍ଞା ମୋତେ ଗାଲି ହେଉଛନ୍ କି ଏ ସାର୍ଟ ସଫା କରିଦେ ପିନ୍ଧିକି ଯେତେ ବୋଲି, ଯେତେ ସାର୍ଟ ଆଇରନ୍ କରାହେଇଛି କିନ୍ତୁ ତାଙ୍କର ମନ ନି, ଯେନ୍ଟା ଗୋଟେ ସଫା କରିକି ଥିବା 2-4ଟା ହେଲେ ଆଇରନ୍ କରମି ବୋଲିଛି, ବୋଲିକି ସବୁବେଳେ ଗାଲି ହେଉଛନ୍, ତ ମୁଇଁ ଏ ସାର୍ଟକେ ଆଇରନ୍ କରିଦେସି, ଆଜିକା ଆଜି ପିନ୍ଧିକରି ଯିମି ବୋଲୁଥିଲି। ଆଜି ଗାଲି ହେଉଥିଲେ ଏ ସାର୍ଟ ଆଇରନ୍ କରିଦେମି କରିଦେବାର ବୋଲି, ତ ଫ୍ରେଣ୍ଡସ୍ ସରିଗଲା ମୋର ଆଇରନ୍ କରା, ଆଉ ଆଇରନ୍କେ ଉଲି ଉଲା କରି ଖାଇଦେବା। ତ ଫ୍ରେଣ୍ଡସ୍ ଇହାଦେ ଟାଇମ୍ ହେଇଗଲାନ 1 ବାଜିଲାନ, ଆଉ ମୁଇଁ ଭାତ ଉଲେଇଛେ, ଆଉ ଇଟା ଦେଖୁନ୍ ଝୁଲିର ଭଜା ବସେଇଛେ ଦେଖୁନ୍, ଆଉ ଶାଗ ସଫା ସୁତର କରିକି ରଖିଲି ନ ଧୁଆ ଧୁଇ କରିକି, ଏଇଟା ଦେଲ ବସାମି ଶାଗ ଦେଲ ଧୋଲି ଝୁଲି ଭଜା, ଆଉ କରଲା ଟିକେ ଥିଲା, ତ ଅଛି କରଲା ଆଉ ଆଳୁକେ ଭାଜିବି, ତାପରେ ବୁଧବାର ଗୁରୁବାର ତ ଫେ ଖାଇନି ହୁଏ କରଲା, ତ ଆଳୁ କରଲାକେ ଟିକେ ଭାଜିଦେବି, ଆଉ ଦେଲ ଶାଗ ଝୁଲିର ଭଜା,
ତ ଆଜ୍ଞା ଟିକେ ଲେଟ୍ ହେଇ ଆସିବେ ଯେନ୍ତା କଲେ ବି ପିଇବେ ଇଆଡ଼େ ତ ରନ୍ଧାବଢ଼ା ଗରମ ଗରମ କରିଦେଉ ତାପରେ କଥାବାର୍ତ୍ତା ହେମା ତ ଦେଖୁନ୍ ଫ୍ରେଣ୍ଡସ୍ ମୋର ଡେଲ୍ ବି ହେଇଗଲାନ ଟିକେ ଖାଲି ତରକା ଲଗାବାର ଅଛି ଆଉ ଏଇଟା ଶାଗ ବି ବେଶୀ ଟିକେ ଶାଗ ହେଇଗଲା ଶାଗ ହେଇଗଲାନ ଏଥିରେ ଏହା ନୁନ୍ ଦେମା ତେନ୍ ପ୍ରାୟ ଇଏ ହେଇସାରିଲାନ ତାପରେ ଏଇଟା ଦେଖୁନ୍ ମୁଇଁ କଲା ଆଉ ଆଲୁ ଭାଜି ବି କହୁଥିଲି ତ ଆଜ୍ଞା ବୋଇଲେ କଲା ପାତଘଣ୍ଟା ଟିକେ ବନ ଭଲ କରି ଲେସୁନ ଲୁସୁନା ଟିକେ ଦେଇକିରି ତ ଖାଇ ଦେଖମା ବୋଇଲେ ତ ସେଥିରେ ହେଲେ କଲାକେ ଫ୍ରାଏ କରିକିରି ଏଇଟା ପାତଘଣ୍ଟା ଖଟା ବନେଇକିରି ଲେସୁନ୍ ପୁରା ବନେଇ ଟିକେ ଉଚିଲେକି ଦେଇଦେଇଛେ କାରଣ ଲେସୁନ୍ ଟିକେ ବେଶୀ ଦେଲେ ନେଇକେ ପିତାପଣଟା ଜଣାନି ପଡ଼େ ନହେତେ ତ ଦେଖିପାରୁଥିବେ ଆପଣମାନେ ମୁଁ କଲାକେ ପୁରା ଫ୍ରାଏ କରି ରଖିଛି ଆଉ ମୋର ପାତଘଣ୍ଟା ବି ହେଇଗଲାନ ଧନିଆ ପତ୍ର ଟିକେ ବେଶୀ ଦେଇଦେମା ଆଉ ତାପରେ ପାତଘଣ୍ଟା ପୁରା ସିଝିଗଲେ ନେଇକେ କଲାକେ ଲଗେଇଦେମା ଆଉ ପୁରା ଚୁପଚୁପା କରି ପୁରା ଚଟଣି ଟାଇପ୍ର ହେବା ତ ବହୁତ ବଢ଼ିଆ ଲାଗ୍ସି କଲା ପାତଘଣ୍ଟା ବି ଛୋଟ ଛୋଟ କଲା ତ ବହୁତ ଟେଷ୍ଟ ଲାଗ୍ସି ଯେନ୍ ଲୋହ ଛୋଟ ବାଡ଼ିମାନଙ୍କର ପ୍ରତ୍ୟେକ ବାଡ଼ି ଆଙ୍କରେ ଥିସି ନା ତମକିର ଆଉ ଏଇଟା ତ ଟିକେ ବଡ଼ ସାଇଜ୍ ଯାଏ ଲେକିନ୍ ଫେର୍ ବି ବହୁତ ଟେଷ୍ଟ ଲାଗୁଥିଲା କଲା ପାତଘଣ୍ଟାର ଟେଷ୍ଟ ବହୁତ ବଢ଼ିଆ ଥିଲା ଆଗେ ଖାଇଲି ଫ୍ରେଣ୍ଡସ୍ ମୋର ଖାନାପିନା ସବୁ ରେଡ଼ି ହେଇଗଲାନ ଖାଲି କଲା ପାତଘଣ୍ଟା ବି ରେଡ଼ି ହେଲାନ ଖାଲି ଦେଲରେ ଛୁଙ୍କ ଲଗାବାର ଥିଲା ତ ଏଇଟା ମୁଇଁ ସାଙ୍ଗେ ସାଙ୍ଗେ ଏଇଟା ଟିକେ ଡାଲରେ ଛୁଙ୍କ ଲଗେଇ ଦେଉଛେ ମୁଗ ଡାଲି ଏତ ସୁଜି ମିର୍ଚା ଟିକେ ଆଉ ସୁସୁ ଟିକେ ଦେଇକିରି ପର୍ଝି ଦେଉଛେନ ଦେଖିପାରୁଥିବେ ଆପଣମାନେ ତାପରେ ଆମର ଲଞ୍ଚଟା ରେଡ଼ି ହେଇଯିବା ତାପରେ ଆଜ୍ଞା ଆସିଲେ ଖାଇବା ତ ଦେଖୁନ୍ ଫ୍ରେଣ୍ଡସ୍ ଜୁଲିର ଭଜା ଶାଗ ଭାତ ଡାଲି ଅଲା ଦେଖୁନ୍ ମୋର ଲଞ୍ଚଟା ରେଡ଼ି ହେଇଗଲାନ ଆଉ ତାପରେ ଆଜ୍ଞା ଆସିଲେ ଖାଇବା ତାପରେ ଦେଖିପାରୁଥିବେ ଆପଣମାନେ ଏଇଟା ଆମେ ଖାଇ ବସିଲୁନ ଆଜ୍ଞା ଆସିଥିଲେ ନ ବି ଡେଢ଼ ବାଜିଥିଲା ଟାଇମ୍ ଆଉ ସାଲାଡ଼ ଟିକେ ପହିଲା କର କ୍ଷମା ବୋଇଲେ ଆଉ ଏଇଟା ସାଲାଡ଼ କଲି ବୋଲେ ଆଜ୍ଞା ଖାଉଛନ୍ ମୁଇଁ ବି ଖାଉଛେ ତ ଆମେ କରସୁ ଲଞ୍ଚ ତାପରେ ତାପରେ ଖାଇ ସାରିଲା ବାଦ ମୁଇଁ ଖୁରିକିନା ସବୁ ବେସିଂରେ ପକେଇ ଦେଇଥିଲି ନ ଟିକେ ହଦ୍ରା ବି ଲାଗ୍ସି ଖାଇ ସାରିଲେ ଆଉ ଦିନେ ଦିନେ ସଫା ବି କରିଦେସି ଲେକିନ୍ ଆଜି ଟାଇମ୍ ବି ହେଇଯାଇଥିଲା ନ ଆଉ ଖାଇସାରିଲିକି ଅଥା ଲାଗିଗଲା ବେଲେ ଆଉ ନେଇ କରିନ ତ ଏଇଟା ଦେଖୁନ୍ ତିନ ବାଜିଥିଲା ନ ସାୟଦ ଆଉ ଉଠିଲି ଆଉ ଖୁରିକିନା ପହିଲା ସଫା କଲି ତାପରେ ଚାହା ପେନ୍ ବନାଲି ଆଜ୍ଞା ନେଇ ଚାହା ବନ ବୋଲୁଥିଲେ ହରବରଉଥିଲେ ଲେକିନ୍ ଖୁରିକିନା ଟିକେ ସଫା କରସି ବୋଇଲେ ଏଇଟା ଖୁରିକିନା ସଫା କରୁଛି ଆଉ ତାପରେ ଚାହା ପେନ୍ ଆଜ୍ଞାକେ ବନେଇକରି ଦେସି ତ ଯାହାର ଘରେ ସୁବିଧା ଅଛେ କି ନାଇଁକେ ସବୁ ଯେତେବେଲେ ଯେନ୍ କାମ କଲେ ବି ଜଣା ନାଇଁ ପଡ଼େ ଆଉ ଏନ୍ତା କିଚେନ୍ରେ ଯଦି ଏନ୍ତା ସୁବିଧା ନେଇନ ବୋଲେ ସାଙ୍ଗେ ସାଙ୍ଗେ ସବୁ କାମ ସାରିଲେ ଯେ ଚାଲେ ଚଲେ ଯେନ୍ତାକି ଗାଁ ଗଲି ଖାଇକରି ପକେଇଥିବ ବୋଲେ ସବେ କହୁଥିବେ ପକେଇଛେ ପକେଇଛେ ବୋଲିକରି ଲେକିନ୍ ଘରେ ସୁବିଧା ଅଛେ କେତେବେଲେ ଧୋଇଦେବ ସାଙ୍ଗେ ସାଙ୍ଗେ ବି ଖାଇକରି ରାନ୍ଧୁଥିବ ଧୋଇଦେବ ଖାଇକରି ସାରିଲେ ଧୋଇଦେବ ଲେକିନ୍ ଗୋଟେ ଠାନେ ଗୋଟେ ଠାନ୍କେ ଧରିକିରି ସଫା କରିଯିବାଟା ସାଙ୍ଗେ ସାଙ୍ଗେ କଲେ ଯେ ଇଲୁକୁ ବି ଭଲ ଲାଗ୍ବା ନେହେତ ଧୋଇକରି ବେସିନ୍ରେ ଏନ୍ତା ରଖି ଦେଇକିରି ବି ପଛେ ମାରିଲେ ଚଲୁଛେ ତ ସୁବିଧା ଯେନ ଯେନ୍ତା ଥିଲା ଗାଁରେ ତ ଆପଣମାନେ ଦେଖିଛନ୍ ସାଙ୍ଗେ ସାଙ୍ଗେ ସବୁ କାମ କଲେ ଯେ ଘେସି ହ୍ୟାଲୋ ଫ୍ରେଣ୍ଡସ୍ ଏହାଦେ ଟାଇମ୍ ହେଇଗଲାନ 7:15 ହେଲାନ ଆଉ ମୁଇଁ ଚାଉଲ ଲଗେଇଛେ ଭାତ ହିଁ ରାନ୍ଧ୍ମି ଆଉ ପରିବା ପୁର ବି କାଣା କାଣା କାଟିଛେ ଝୁଲିର୍ ଆଉ ଫୁଲକୋବି ମିକ୍ସ ସନ୍ତୁଳା ବନାମି ଆଉ ଡାଲି କର୍ମି ଆଉ ଆଜ୍ଞା ଯାଇଛନ୍ ଟାଉନ୍ ଆଡ଼େ ତ ଦେଖ୍ମା କାଣା କାଣା ରାନ୍ଧୁଛେ ଯେ ତ ଆପଣମାନଙ୍କ ସାଙ୍ଗେ ତ ମୋର ଡେଲି ଲାଇଫ୍ ସେୟାର୍ କରୁଛେ ତ ସବୁ ହିଁ ଦେଖାମି ତ ଚାଲୁନ୍ ରନ୍ଧାବଢ଼ା କର୍ମା ଆଉ ହ୍ୟାଲୋ ଫ୍ରେଣ୍ଡସ୍ ତାପରେ ମୁଇଁ ଆଉ କିଛି ସୁଟ୍ ନେଇ କରିନ ବହୁତ ଲେଟ୍ ହେଇଥିଲାନ ଆଜ୍ଞା ଆସିଲେ ବେଳେ 11:30 ହେଇଥିଲାନ ତ ମୋର ଖାନାପିନା ବି ମୁଇଁ କିଛି ସୁଟ୍ ନେଇ କରିନ ତ ଆଜିର ଭିଡ଼ିଓକେ ଇନ ହିଁ ଏଣ୍ଡ କର୍ମା ଆଉ ଭିଡ଼ିଓ ମାନେ ଭଲ ଲାଗୁଛେ ବୋଲେ ପ୍ଲିଜ୍ ଲାଇକ୍ କରିଦେବେ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିବେ କମେଣ୍ଟ କରୁନ୍ ଆଉ କେହି ବି ଚ୍ୟାନେଲରେ ନୂଆ ଅଛନ୍ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ଦବେଇ ଦେବେ ଯେନ୍ତାକି ଆର ଗୋଟେ ଭିଡ଼ିଓ ଆସିଲେ ଆପଣମାନଙ୍କ ନେଇକି ନୋଟିଫିକେସନ୍ଟା ପହଞ୍ଚିଯିବା ତ ମିଲ୍ମା ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଥି ସେତିକି ବେଳେ ଯାଇକି ବିଦାୟ ଦଉନ୍ ଜୁହାର ଜେ ମାସମ୍ ଲାଗି ବାଏ ବାଏ ଫେର୍ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖା ହେମା।